ଛାଡ଼ପତ୍ର ହେଇକି ଆଜି 2 ମାସ ବିତିଗଲାଣି। ବାପ ଘରେ କହିବା ପାଇଁ ଗଲେ ଏବେ ସବୁକିଛି ସେମିତି ସମାନ ରୂପରେ ନାହିଁ। ଆଗରୁ ଯେତେବେଳେ ସ୍ୱାମୀଙ୍କୁ ନେଇକି ବାପ ଘରକୁ ଆସିଥିଲି ନା, ସେତେବେଳେ ମୁଁ କ'ଣ ଖାଇବି, କ'ଣ ପିଇବି, କେଉଁଠି ରହିବି, କେଉଁଠି ଶୋଇବି, ଘରେ ଯେମିତି ସମସ୍ତେ ବ୍ୟସ୍ତ ବିବ୍ରତ ହେଇଯାଉଥିଲେ। କିନ୍ତୁ ଏବେ ମୁଁ ରହୁଥିବା ରୁମ୍ର ଫ୍ୟାନ୍ଟା ବି 2 ଘଣ୍ଟା ଯଦି ଏକ୍ସଟ୍ରା ଚାଲେ ନା, କେହି ନା କେହି ଆସିକି ବନ୍ଦ କରି କୁହନ୍ତି ଯେ ବିଲ୍ ଅଧିକା ଆସିଯିବ, ପିଣ୍ଡାରେ ଆସିକି ବସୁନ, ରୁମ୍ଟା ଭିତରେ କ'ଣ ପାଇଁ ବସୁଛ। କଥାବାର୍ତ୍ତାର ଶୈଳୀର ପରିବର୍ତ୍ତନ, ଘରେ ହେଉଥିବା ନାନା ପ୍ରକାରର ରୋଷେଇ ବ୍ୟଞ୍ଜନ ଭିତରେ ମୋ ପସନ୍ଦ ନାପସନ୍ଦର ଇଚ୍ଛାର କୌଣସି ମୂଲ୍ୟ ନାହିଁ। ଏମିତିକି ଛୋଟ ପିଲାଟାକୁ ବିସ୍କୁଟ୍ ଟିକେ ଖୁଆଇବା ପାଇଁ ଭାବିଲେ ବି ଲୁଚେଇକି ଲୋକ ରଖନ୍ତି। ମାସଟେ ନ ଗଣୁନୁ ଏମିତି ବ୍ୟବହାର ଦେଖିକି ମନଟା ସବୁବେଳେ ବ୍ୟତିବ୍ୟସ୍ତ ହେଇଗଲାଣି। କିଛି କାହାକୁ ନ କହିକି ଚୁପଚାପ ସେମିତି ରୁମ୍ରେ ଗୋଟେ ପାଖରେ ବସିଥାଏ। ବେଳେବେଳେ ଫ୍ୟାନ୍ ବନ୍ଦ କରିକି ବସେ, ବେଳେବେଳେ ଅସ୍ୱସ୍ତି ଲାଗିଲେ ଟିକେ ସମୟ ପାଇଁ ଖୋଲିଦିଏ। ସେଦିନ ଚୁପଚାପ ବସିଥିବା ସମୟରେ ମୋ ବୁଢ଼ୀମା ବାଡ଼ି ଧରିକି ଥୁରୁଥୁରୁ ବାଡ଼ିରେ ଘର ଭିତରକୁ ଆସିଲା। କହିଲା, ମାରେ ଗୋଟେ କଥା କହିବି, ବୁଢ଼ା ଲୋକ ମୁଁ, ଏ ଘରେ ମୋର ଆଉ ଦାମ ନାହିଁ କି ସେମିତି ଇଜ୍ଜତ ବି ନାହିଁ। ଯେତେ ପର୍ଯ୍ୟନ୍ତ ମୋ ସ୍ୱାମୀ ଥିଲେ, ଏ ଘରକୁ ଟଙ୍କା ଦେଉଥିଲେ, ସେତେ ପର୍ଯ୍ୟନ୍ତ ତୁ ଦେଖିଛୁ କେତେ ନାନା ରକମ ତ ବୁଢ଼ାବାପା ପାଇଁ ରୋଷେଇ ହୁଏ, ମୋ ଇଚ୍ଛାରେ କେତେ ରନ୍ଧାବଢ଼ା ହୁଏ, ମୋ ଝିଅମାନେ ଆସିଲେ ମୋତେ କେତେ ଡାକନ୍ତି, ଚାଲ ମା ଆମ ଘରେ ରହିବୁ ବସିବୁ। କିନ୍ତୁ ଏବେ ମୁଁ ଦେଖ, ଏ ଘରର ଗୋଟେ ଫର୍ଣ୍ଣିଚର ସମାନ ହେଇଯାଇଛି। ତୁ ସିନା ସେତେବେଳେ କାହାରି କଥା ଶୁଣିଲୁନି, ତୋ ସ୍ୱାମୀକୁ ଛାଡ଼ି ଦେଇକି ଏଠିକି ପଳେଇ ଆସିଲୁ, କିନ୍ତୁ ଏବେ ଦେଖ ଏମାନଙ୍କ ବ୍ୟବହାରରେ ପରିବର୍ତ୍ତନ। ଗୋଟେ ନାରୀ ଜୀବନରେ ନା ତା ସ୍ୱାମୀ ନଥିଲେ କିଛି ବି ନଥାଏ। ଯଦି ତୋର କୌଣସି ବି ପାରିପାର୍ଶ୍ୱିକ ପରିସ୍ଥିତି ପାଇଁ ତୁ ଏ ଘରକୁ ଆସିଛୁ ନା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କର। କାହିଁକିନା ତୋର ଗୋଟେ ପିଲାଟେ ଅଛି। ଯଦି ତୁ ନିଜ ଗୋଡ଼ରେ ନିଜେ ନ ଠିଆ ହେବୁ, ତାହେଲେ ତୋତେ କେହି ବି ସମ୍ମାନ କରିବେନି। ଆଉ ଏ ଘରେ ତୁ ଏକା ହେଇଯିବୁ। ଆଜି ତୋ ପାଇଁ ଫ୍ୟାନ୍ ବନ୍ଦ କଲେ, କାଲି ପାଣି, ଖାଇବା, ପିଇବା, ତୋ ଝିଅ ପାଇଁ କେତେ ଆଡ଼େ ହାତ ପତେଇ ପାରିବୁ, କେତେ ଜଣଙ୍କୁ କେତେ କିସ ମାଗିପାରିବୁ, ମାଗିକି କେତେ ଦିନ ପର୍ଯ୍ୟନ୍ତ ତା ପେଟ ପୂରେଇ ପାରିବୁ। ସବୁଠୁ ଭଲ ହେବ କି ତୁ କିଛି ଇନକମ୍ କର। ବୁଢ଼ୀମାଙ୍କର ଏଇ କିଛି ବହୁତ କଥା ଶୁଣି ସାରିବା ପରେ ମୋ ଆଖିରୁ ଢଳ ଢଳ ହେଇକି ଲୁହ ଗଡ଼ି ପଡ଼ିଲା। ଭାବିଲି ସେ ଯାହା କହୁଛନ୍ତି ଠିକ୍ ତ କହୁଛନ୍ତି। ଗୋଟେ ଛାଡ଼ପତ୍ର ହେଇକି ଆସିଥିବା ଝିଅ ପାଇଁ ତା ବାପ ଘରେ କୌଣସି ଜାଗା ନଥାଏ। ବାହାଘର ପୂର୍ବରୁ ଯେମିତି ସବୁ ଜିନିଷ ଥାଏ ନା, ଛାଡ଼ପତ୍ର ପରେ ସେସବୁର ପରିବର୍ତ୍ତନ ହେଇଯାଇଥାଏ। କାହିଁକି ନା ଗୋଟେ ଅଦରକାରୀ ଜିନିଷକୁ କେହି ବି ଘରେ ସାଇତିକି ରଖନ୍ତିନି। ଠିକ୍ ସେମିତି ଆମେ ହେଇଯାଇଥାଉ। ଆଉ ତାପରେ ଯଦି ବୋଝ ଆଉ ଗୋଟେ ପିଲାର, କିଏ ଅବା ସମ୍ଭାଳିବ। ଏବେ କହିବା ପାଇଁ ଗଲେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସିଲେଇ ଶିଖିବା ଆରମ୍ଭ କରିଛି। ଭାବୁଛି ଧୀରେ ଧୀରେ ସବୁକିଛି ପରିସ୍ଥିତିକୁ ନିଜ ଆୟତ୍ତକୁ ଆଣିକି ସୁଧାରି ନେବି, ଆଉ ମୋ ପିଲା ମୁହଁରେ ହସ ଫୁଟେଇ ପାରିବି। ଦେଖାଯାଉ ଆଗକୁ ଭଗବାନଙ୍କର କ'ଣ ଇଚ୍ଛା ଅଛି।